ହ୍ୟାଲୋ, ହେଇଲୋ ଦେଇ, ମୁଁ ମଞ୍ଜୁ କହୁଛି ଲୋ। ଆଲୋ ହଁ, ତୁ ଯେମିତି ମୋତେ ଇଣ୍ଡକ୍ସନ୍ ନଦେଲେ ମୁଁ ଜମା ଜାଣିପାରିବିନି ତୁ ମଞ୍ଜୁ କହୁଛୁ କି ସଞ୍ଜୁ କହୁଛୁ। ଆଲୋ, ସେଇଟା ଇଣ୍ଡକ୍ସନ ନାହିଁ ଲୋ, ଇଣ୍ଟରଡକ୍ସନ। ଆଲୋ, ତୁ ତମ ନମ୍ବର ଫୋନରେ ସେଭ୍ କରୁନୁ, ମୁଁ କେମିତି ଜାଣିବି ତୁ ଜାଣିଲୁ କି ନାହିଁ ମୁଁ ମଞ୍ଜୁ କହୁଛି ବୋଲି? ଏ ମଲାଲୋ, ଆଲୋ ମୁଁ ପରା ତ ଭିଣେଇକି କହିକି ତୋ ନମ୍ବରଟାକୁ ମୋ ଫୋନରେ ମଞ୍ଜୁ ବୋଲି ଓଡ଼ିଆରେ ସେଭ୍ କରିଦେଇଛି। ଓହୋ, ହଉ ତାହେଲେ। ହେଇଲୋ ଦେଇ, ଟିକେ ଶୁଣେଲୋ ଏଇଠି। ଦେଇଲୋ, ତୋ ସାନ ଭଉଣୀ ମାନେ ମୁଁ ବା, ହେଇଲୋ, ତୋ ସାନ ଭଉଣୀ ମଞ୍ଜୁର ସଂସାର ଏବେ ଖତରାରେ ଲୋ ଦେଇ। ହଁ, ଆଲୋ ତୋ ସଂସାର କବାଟ ପଟା ହେଇଛି ନା ଖଟ ପଟା ହେଇଛି ରେ, ଏତେ ଜଲ୍ଦି ଖଟ ନାଗିଗଲା ବା? ଓହୋ ଦେଇ, ତୁ କଣ ସେ ହିନ୍ଦୀ ସିରିଏଲ ଦେଖୁନୁ? ଆଲୋ, ଖତରାରେ ମାନେ ସେ ଡେଞ୍ଜରରେ ଲୋ ଦେଇ, ଡେଞ୍ଜରରେ। ଓହୋ, ଖତରା ମାନେ ତାହେଲେ ଡେଞ୍ଜର ନାଇଁ? ହେଲେ ତୋ ସଂସାର ଡେଞ୍ଜର କାହିଁକି ହେଲା କିଲୋ ମଞ୍ଜୁ, କଣ ହେଇଛି ବା? ହେଇଲୋ ଦେଇ, ଏ ମୋ ଜୁଇଙ୍କ ହାବ ଭାବ ମତେ କାହିଁ ଜମା ଆଉ ଠିକ ନାଗୁନି। ଆଲୋ କାଇଁ, ଜ୍ୱାଇଁ ପୁଅ ଆମର ଏମିତି କଣ କଲା କି? ଜାଣିଲୁ ଦେଇ, ମତେ ସପ୍ତାହେ ତଳେ ଟିକେ ଜ୍ୱର ହେଇଯାଇଥିଲା। ଆଉ ସେ ଜ୍ୱର ହବା ପରଠୁ ମତେ ସେ ତାଙ୍କର କିଛି ବି କାମ କରିବାକୁ ଦଉନାହାନ୍ତି। ଏମିତିକି ସବୁବେଳେ ସକାଳେ ମୁଁ ତାଙ୍କର ଅଫିସ ନେବା ପାଇଁ ଟିଫିନ ପେକ୍ କରିକି ଦିଏ। ଏବେ ସେ ଟିଫିନ ନବା ତ ଦୂର, ସକାଳ ଜଳଖିଆ ବି ଘରେ ଖାଉନାହାନ୍ତି। ହୁଁ, ତାହେଲେ ତୁ କଣ ଭାବୁଛୁ? କଣ ଆଉ ଭାବିବି ଲୋ ଦେଇ, ମତେ ନାଗୁଛି ସେ ଅଫିସରେ ବୋଧେ ତାଙ୍କର କୋଉ ଟୋକି ବୁଢୀ ନହେଲେ ଦର ବୁଢୀ ସହିତ ଚକ୍କର ଚାଲିଛି। ହେଁ, ଆଲୋ ସେ ବାଡ଼ି ପୋଷା ରଇଜଳାର ଏଡ଼େ ସାହସ, ସିଏ ମୋ ଭଉଣୀ, ନାଇଁ ନାଇଁ, ମୋ ଭଉଣୀ ପାଇଁ ପୁଣି ସଉଟୁଣି ଯୋଗାଡ଼ କରୁଛି? ହେଇଲୋ ଦେଇ, ତୁ ଟିକେ ନାକୁ ଧୀରେ ବକେ। ଯେତେ ଯାହା ହେଲେ ବି ସେ ମୋ ସ୍ୱାମୀ ନା, ମତେ ଶୁଣିବାକୁ ଭାରି କଷ୍ଟ ହଉଛି। ହଁ, ହଉ ହଉ, ଆଲୋ ମୁଁ ଏବେ ଧୀରେ ଧୀରେ ବକିବି ହେଲା। ହେଇଟି ଦେଇଲୋ, ତୁ ଏବେ ମତେ କହ ମୁଁ କଣ କରିବି? ହେଇଲୋ ମଞ୍ଜୁ, ମୁଁ ତତେ ଗୋଟେ ଉପାୟ ଦଉଛି। ତୁ ଜ୍ୱାଇଁ ପୁଅଙ୍କ ଉପରେ ଆମର ପିଶାଚଲୋଜି ପ୍ରୟୋଗ କର। ସେଇଥିରୁ ତୁ ଜାଣିଯିବୁ ସେ ତତେ ଧୋକା ଦଉଛନ୍ତି ନା ସତ କଥା କହୁଛନ୍ତି। ଆଲୋ ଗଦି, ସେଇଟା ପିଶାଚଲୋଜି ନାହିଁ ଲୋ, ସାଇକୋଲୋଜି। ଆଲୋ, ଯୋଉ ସାଇକୋଲୋଜି କି ପିଶାଚଲୋଜି କହିଲୁ ବୋଲି ତତେ ସେ ରମାଦେବୀ କଲେଜରୁ ଗଳା ଧକ୍କା ଦେଇ ବାହାର କରିଦେଲେ। ଆଲୋ, ତୁ ତ ସେଥିରେ ଅ ଅକ୍ଷର ବିପର୍ଜିତା, ତୁ ମତେ ସେଥିରେ କଣ ଜ୍ଞାନ ଦବୁ ଲୋ? ହଉ ତାହେଲେ ତୁ ଫୋନ ରଖେ, ଆଉ ଜ୍ୱାଇଁ ପୁଅ ଯୋଉ ସଉଟୁଣିକି ଆଣିବେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରିବାର ବ୍ୟବସ୍ଥା କର।